ଆରେ ଏବେ ନୁହେଁ, ଆଉ ଟିକେ ପରେ କରିଦେବି, ଗୋଟେ କାମ କରିବି, ସନ୍ଧ୍ୟା ବେଳକୁ କରିଦେବି। ଆଚ୍ଛା ଛାଡ଼, ସନ୍ଧ୍ୟା ବେଳକୁ ବି ନୁହେଁ, ମୁଁ କାଲିକୁ କରିଦେବି। ପୁଣି କାଲି ଯିବ, ପୁଣି 1 ତାରିଖରୁ କରିଦେବି, ପୁଣି ପରଦିନ କରିଦେବି। ଆଉ ଏମିତି କରି କରି ବର୍ଷ ପଳେଇବ, କିନ୍ତୁ ଆପଣ କିଛି ବି କରିପାରିବେନି। କରନ୍ତୁ ଯେତେ ବାହାନା ଆପଣଙ୍କୁ କରିବାର ଅଛି, କାହାକୁ କିଛି ବି ଫରକ ପଡ଼ିବନି। କିନ୍ତୁ ଯେତେବେଳେ ଜୀବନ ତା ହିସାବରେ ଆପଣଙ୍କୁ ଶିକ୍ଷା ଦେବେ, ଆପଣ ସେତେବେଳେ ଆରମ୍ଭ କରିବ। ସେତେବେଳେ ବସି କାନ୍ଦିବନି, ସେତେବେଳେ ଏ କଥା କହିବନି, ଖାସ୍ ମୁଁ ସେତେବେଳେ ଏ କାମ କରିଦେଇଥାନ୍ତି ତ ଆଜି ମୋତେ ଏଇ ବଢ଼ିଆ ଦିନ ଦେଖିବାକୁ ପଡ଼ିନଥାନ୍ତା। ପୁରା ଦିନ ଫୋନରେ ଟାଇମ୍ ୱେଷ୍ଟ କରିବା ପରେ ଆପଣ ଏ କଥା ଭାବନ୍ତି, ଆରେ ଆଜି ବି ସମ୍ପୂର୍ଣ୍ଣ ଦିନଟା ନଷ୍ଟ ହୋଇଗଲା। ମୁଁ ଯଦି କିଛି ସମୟ ବାହାର କରି କିଛି ବି କରିଥାନ୍ତି, ଆଜି ବି ମୁଁ କିଛି କରିପାରିଲିନି। କିନ୍ତୁ ତା ପରଦିନ ସମାନ ଭୁଲ ଆପଣ ପୁଣି ଥରେ କରନ୍ତି, ଯାହା ଆଗରୁ ବି କରିଛ। ଭୁଲ କରିବା ଖରାପ କଥା ନୁହେଁ, କିନ୍ତୁ ଗୋଟେ ଭୁଲକୁ ବାରମ୍ବାର ଜାଣି ଶୁଣି କରିବା ପାପ ଅଟେ। ଆପଣ ଆପଣଙ୍କୁ ନିଜ ଭିତରେ ଗୋଟେ କଥା ନିଶ୍ଚିନ୍ତ ଅବଜର୍ଭ ବା ନିରୀକ୍ଷଣ କରିଥିବେ। ଯଦି ନ କରିଥିବେ ତେବେ ଏବେ ଯାହା ମୁଁ ଆପଣଙ୍କୁ କହିବାକୁ ଯାଉଛି ତାକୁ ଥରେ ନିଶ୍ଚିନ୍ତ କରିବେ, ତାପରେ ଫରକ ଜାଣିପାରିବେ। ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆପଣ ସବୁଦିନ ଯାହା କରୁଥିଲେ ତାକୁ କରିଚାଲନ୍ତୁ। ଯେତେ ସମୟ ନଷ୍ଟ ଟାଇମ୍ ୱେଷ୍ଟ କରିବା ଅଛି କରନ୍ତୁ। ଯେତେ ପାରୁଛନ୍ତି ସେତେ ଫୋନରେ ବ୍ୟବହାର କରନ୍ତୁ, କଥା ହୁଅନ୍ତୁ ଏବଂ ଦେଖନ୍ତୁ ଏସବୁ କରିବା ଦ୍ୱାରା ଆପଣଙ୍କୁ କେତେ ମଜା ଆସୁଛି, କେତେ ପ୍ରସନ୍ନତା ଆସୁଛି ଲାଗିଛି ଆପଣଙ୍କ ମନକୁ, କେତେ ପ୍ରସନ୍ନତା ଲାଗୁଛି ଆପଣମାନଙ୍କୁ। ଏବଂ ତା ପରଦିନ ଏସବୁ ଭିତରୁ କିଛି ବି କରନ୍ତୁନି, କାହିଁକି ପରଦିନ ଆପଣ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଇମ୍ପୋର୍ଟାଣ୍ଟ କାମକୁ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କାମ ପ୍ରତ୍ୟେକ ମଣିଷଙ୍କ ପାଇଁ ଅଲଗା ଅଲଗା ହୋଇପାରେ। କାହା ପାଇଁ ପାଠ ପଢ଼ିବା, କାହା ପାଇଁ କିଛି ନୂଆ ଶିଖିବା କାର୍ଯ୍ୟ ହୋଇପାରେ, କିମ୍ବା କିଛି ବି ଅଲଗା ହୋଇପାରେ। ଏବଂ ଏମିତି କରିବା ପରେ ଦେଖନ୍ତୁ ଆପଣଙ୍କ ମନକୁ କେତେ ଖୁସି ଲାଗୁଛି, କେତେ ଭଲ ଲାଗୁଛି। ହଁ, ଏଥିରେ ସମ୍ଭାବନା ନିଶ୍ଚିନ୍ତ ଅଛି। ଏ ପ୍ରକ୍ରିୟା ପ୍ରୋସେସରେ ଆପଣଙ୍କୁ କଷ୍ଟ ଟିକେ ହୋଇପାରେ, କିନ୍ତୁ ପ୍ରଥମେ ସେତିକି ଆନନ୍ଦ ମଧ୍ୟ ନ ଆସିପାରେ। କିନ୍ତୁ ଫାଇନାଲ ରେଜଲ୍ଟ ଯାହା ହେବ, ମୁଁ ଦୃଢ଼ ବିଶ୍ୱାସରେ ଆପଣଙ୍କ ସହିତ କହିପାରିବି, ସେଥିରେ ଯେଉଁ ଖୁସି ମିଳିବ ତା ତୁଳନାରେ ଲକ୍ଷ ଗୁଣ ଅଧିକ ମିଳିବ, ଯାହା ଆପଣଙ୍କୁ ମୋବାଇଲ ବ୍ୟବହାର କରିବା ପରେ ମିଳୁଥିଲା। ଟାଇମ୍ ୱେଷ୍ଟ କରିବାରେ, ଫାଲତୁ ଗପ କରିବାରେ, ଟାଇମ୍ ୱେଷ୍ଟ କରିବାରେ, ଫାଲତୁ ଗପ କରିବାରେ, ମୋବାଇଲ ସହିତ ବ୍ୟବହାର କରିବାରେ, ଟିଭି ଦେଖିବାରେ, ଏହିସବୁ ପ୍ରକ୍ରିୟାରେ ଆପଣମାନଙ୍କୁ ମଜା ନିଶ୍ଚିତ ଆସେ। କିନ୍ତୁ ଏହାର ଫାଇନାଲ ରେଜଲ୍ଟ ଯାହା ଆସେ ତା ଆମକୁ ଭିତରୁ ବହୁତ କଷ୍ଟ ଦେଇଥାଏ। ଆମେ ନିଜେ ନିଜକୁ ହିଁ ଘୃଣା ଦୃଷ୍ଟିରେ ଦେଖୁ, ହୀନ ଦୃଷ୍ଟିରେ ଦେଖୁ। ଆମେ ନିଜେ ନିଜେ ଆଖି ଆଗରେ ହିଁ ତଳକୁ ହୋଇଯାଏ। କିନ୍ତୁ ଯାହା ଠିକ କାମ ଅଟେ, ଗୁରୁତ୍ୱପୂର୍ଣ୍ଣ କାମ ଅଟେ, ତାକୁ କରିବାରେ ବା ତାର ପ୍ରକ୍ରିୟାରେ ଆପଣଙ୍କୁ ଟିକେ କଷ୍ଟ ହୋଇପାରେ, କିନ୍ତୁ ଫାଇନାଲ ରେଜଲ୍ଟଟା ଯାହା ଆସିବ ସେଥିରେ ଆପଣଙ୍କ ମନ ପ୍ରକୃତି ଖୁସିରେ ଭରି ଉଠିବ। ଏହା ଆପଣଙ୍କ ଉପରେ ନିର୍ଭର କରୁଛି ଆପଣଙ୍କୁ କେଉଁ ଭଳି ଖୁସି ଦରକାର ହେବ। ସମୟ ନଷ୍ଟ କରି କ୍ଷଣସ୍ଥାୟୀ ଖୁସି ପାଇଁ ସାରା ଜୀବନ ନିଜ ଆଖି ଆଗରେ ନିଜେ ତଳକୁ ହେଇଯିବା, ନା ପରିଶ୍ରମ କରି କ୍ଷଣସ୍ଥାୟୀ କଷ୍ଟକୁ ସହି ଚିରସ୍ଥାୟୀ ସୁଖ ଲାଭ କରିବା। ସାରା ଜୀବନ ଖୁସିରେ ରହିବା ପାଇଁ ପରିବର୍ତ୍ତନର ଆବଶ୍ୟକତା ଅଛି। ଖୁସିରେ ରହିବା ପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜିର କାମକୁ ଏବେ କରିବା ପାଇଁ ପଡ଼ିବ ଏବଂ ସବୁ ପ୍ରକ୍ରିୟାରେ ଯେଉଁ କଷ୍ଟ ଆସିବ ସେସବୁ କଷ୍ଟକୁ ଆପଣଙ୍କୁ ସହିବା ପାଇଁ ପଡ଼ିବ। କଷ୍ଟ ଆପଣଙ୍କୁ ଏଥିପାଇଁ ସହିବାକୁ ପଡ଼ିବ କାରଣ ଆଜି ବି ଆପଣ ସେୟା ହିଁ କରୁଛନ୍ତି ଯାହା ଆଗରୁ କରି ଆସୁଥିଲେ। ସେଥିପାଇଁ ଆଜି ବି ଆପଣଙ୍କୁ ସେୟା ହିଁ ମିଳିବ ଯାହା ଆଗରୁ ମିଳି ଆସୁଥିଲା। ଆପଣ ବି ଏହା ବହୁତ ଥର ଶୁଣିଥିବେ, ଗୋଟେ ଜୀବନ ମିଳିଛି, ଖୁବ ମଜା କର, ଖୁବ ଆନନ୍ଦ ନିଅ, ଯାହା ମନକୁ ଆସୁଛି କର। ଆରେ ମାନୁଛି କି ଜୀବନକୁ ନିଜ ହିସାବରେ, ନିଜ ଖୁସିରେ ବଞ୍ଚିବା ଆବଶ୍ୟକ ଅଟେ, କିନ୍ତୁ ଜୀବନକୁ ଖୋଲିକି ବଞ୍ଚିବା, ନିଜ ହିସାବରେ ବଞ୍ଚିବାର ଏହା ତ ମନେ ନୁହେଁ ନା କି ଜୀବନକୁ ପୁରା ବର୍ବାଦ କରିଦେବା। ଏବଂ କାମକୁ ନ କରିବା ପାଇଁ ତ ଆପଣଙ୍କୁ ହଜାର ବାହାନା ମିଳିଯିବ, କିନ୍ତୁ କରିବା ପାଇଁ କେବଳ ଗୋଟେ ଜିଦ୍ ହିଁ ଯଥେଷ୍ଟ। ଆରେ ଭିଡ଼ରେ ତ ଏଠି ସମସ୍ତେ ଚାଲନ୍ତି, ସୂର୍ଯ୍ୟଙ୍କ ଭଳି କିଛି ଜଣ ହିଁ ଜଳନ୍ତି। କଠିନରୁ କଠିନ ରାସ୍ତାରେ ବି କେବଳ ଆଗକୁ ହିଁ ଚାଲନ୍ତି।
ଆରେ ସଫଳତା ବି ମୁଣ୍ଡ ନୁଆଁଏ ତ ଆଗରେ, ଯିଏ ନିଜ ଜିଦ୍ରେ ଅଟଳ ରୁହନ୍ତି। ସମୟ ଯଦି ବିପରୀତ ଅଛି, ରାସ୍ତା କଠିନ ବି ଅଛି। ମନରେ ନିରାଶ ଅଛି, ଆତ୍ମବିଶ୍ୱାସର ଅଭାବ ଅଛି, ସେତେବେଳେ କେବଳ ନିଜ ଉପରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି। ନିଜ କର୍ମ କରିବାର ଅଛି। ଏ ଯେଉଁ ପରିସ୍ଥିତି ଅଛି, ଏହା ନିଶ୍ଚିନ୍ତ ଚାଲିଯିବ। ମଜବୁତ ଇରାଦ ଅଛି। ଏ ସମୟକୁ ତ ଯିବାର ହିଁ ଅଛି। ଏ ସମୟକୁ ତ ଯିବାର ହିଁ ଅଛି। ଭିଡିଓ ଶେଷରେ ମୁଁ ଆପଣମାନଙ୍କୁ ଏହା ହିଁ କହିବି, ଲୋକ କଣ କହିବେ ତାର ଚିନ୍ତା ଆପଣ କରନ୍ତୁନି। ଆପଣଙ୍କୁ ଯାହା କରିବାର ଅଛି, କେବଳ ତା ଉପରେ ଦୃଢ ବିଶ୍ୱାସ ଦେଇକି କରିଚାଲନ୍ତୁ। ପରିଶ୍ରମ କରିବା ପାଇଁ ଜିଦ୍ ରଖନ୍ତୁ ଏବଂ ଇତିହାସ ରଚନ୍ତୁ। ତ ଆପଣମାନଙ୍କୁ ଭିଡିଓକୁ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ।